4000 ଲୋକଙ୍କ ପାଇଁ ବିପଦ ପାଲଟିଛି ଡମ୍ପିଂ ୟାର୍ଡ। ଚରମ ସୀମାରେ ଜଳ ଓ ବାୟୁ ପ୍ରଦୂଷଣ ଜାଣି ଶୁଣି ଲୋକଙ୍କ ଜୀବନକୁ କରାଯାଉଛି ସଙ୍କଟାପନ୍ନ। ପୁରୀ ପୌର ପ୍ରଶାସନକୁ ଏନ୍ଜିଟି ଛାଟ। ଭୂତଳ ଜଳ ଅତି ପ୍ରଦୂଷିତ, 7 ମାସ ତଳୁ ଜାଣିବି କାହିଁକି ଆକ୍ସନ ନେଲା ନାହିଁ ପ୍ରଶାସନ। ପାହାଡ଼ ଭଳି ଅଳିଆ ଗଦା, ଡମ୍ପିଂ ୟାର୍ଡର ନିଆଁରେ ଅଣନିଶ୍ୱାସୀ ହେଉଛନ୍ତି ଅଞ୍ଚଳବାସୀ। ଶ୍ୱାସକ୍ରିୟା ଜନିତ ରୋଗରେ ତ ପଡ଼ୁଛନ୍ତି, ଏବେ ଏଠାକାର ଲୋକଙ୍କ ପାଇଁ ପ୍ରାଣଘାତକ ପାଲଟିଛି ଆବର୍ଜନା। ଇଏ ହେଉଛି ପୁରୀ ବଳିଆପଣ୍ଡା ଅଞ୍ଚଳ, ଯେଉଁଠି ଅଛି କଠିନ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ। ସହରବାସୀଙ୍କ ଆବର୍ଜନା ସମସ୍ୟାର ସମାଧାନ ପାଇଁ ନିର୍ମିତ ଏହି ପ୍ରକଳ୍ପ ଏବେ ପାଲଟିଛି ଲୋକଙ୍କର ଜୀବନ ପ୍ରତି ବିପଦ, ଯାହାକୁ ନେଇ ପୁରୀ ପୌରସଂସ୍ଥାକୁ କଡ଼ା ତାଗିଦ କରିଛନ୍ତି ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ବା ଏନ୍ଜିଟି। ଏନ୍ଜିଟି କହିଲେ ଯେ ତୁରନ୍ତ, ପୂର୍ବରୁ ବି କହିସାରିଛନ୍ତି, 2026 ଜାନୁଆରୀ ମାସ ସୁଦ୍ଧା ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ଆବର୍ଜନା ମୁକ୍ତ କରିବା ପାଇଁ, ଅଞ୍ଚଳ ଲୋକଙ୍କୁ ତ୍ରାହି ଦେବା ପାଇଁ, ଏବଂ ଏ ଅଞ୍ଚଳ ଲୋକ କିପରି ସୁସ୍ଥ ମାନସିକତା, ସୁସ୍ଥ ସ୍ୱାସ୍ଥ୍ୟ ଏବଂ ଏକ ସୁସ୍ଥ ସମାଜରେ ଚଳିବେ, ତା ପାଇଁ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଏବଂ ନିରାକରଣ ବ୍ୟବସ୍ଥା କରିବା ପାଇଁ ପୁରୀ ପୌରସଂସ୍ଥାକୁ, ଜିଲ୍ଲା ପ୍ରଶାସନକୁ ବାରମ୍ବାର ତାଗିଦ କରୁଛନ୍ତି। ଏମାନେ ମିଛରେ କହୁଛନ୍ତି, ଆମେ ସିଞ୍ଚନ କରୁଛୁ, ଆମେ ରୋଗ ପ୍ରତିରୋଧକ ଦେଉଛୁ, ଆମେ ଲୋକଙ୍କୁ ସଚେତନା କରୁଛୁ, କିନ୍ତୁ ମୁଁ ଆଜ୍ଞା ଜାଣିବାରେ ସେମିତି କିଛି ହେଉନାହିଁ। ବଳିଆପଣ୍ଡାର ଏ କଠିନ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ଯୋଗୁଁ ବିଷାକ୍ତ ଏଠାକାର ଭୂତଳ ଜଳ, ଏକଥା 7 ମାସ ପୂର୍ବରୁ ଜାଣିଛି ସ୍ଥାନୀୟ ପ୍ରଶାସନ। କେନ୍ଦ୍ରୀୟ ଭୂତଳ ଜଳ ବୋର୍ଡ ପକ୍ଷରୁ ଦାଖଲ ରିପୋର୍ଟର ତଥ୍ୟକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଏନ୍ଜିଟି। ହରଚଣ୍ଡୀ ସାହି ଓ ବେଙ୍ଗଲି କଲୋନୀ ପାର୍କ ନିକଟରୁ ସଂଗୃହୀତ ପାଣି ମାତ୍ରାଧିକ ପ୍ରଦୂଷିତ, କିନ୍ତୁ ଜାଣିଶୁଣି ଅଞ୍ଚଳବାସୀଙ୍କୁ ମରଣ ମୁହଁକୁ ଠେଲି ଦିଆଯାଉଛି। ଏବେ ପୁରୀ ପୌର ପ୍ରଶାସନକୁ କଡ଼ା ଭର୍ସନା କରିବା ସହ କେନ୍ଦ୍ରୀୟ ଭୂତଳ ଜଳ ବୋର୍ଡ ପକ୍ଷରୁ ଦିଆଯାଇଥିବା ପରାମର୍ଶ ଆଧାରରେ କି ପଦକ୍ଷେପ ଗ୍ରହଣ କରାଯାଇଛି ସେ ନେଇ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି। ଏତିକି ନୁହେଁ, ବଳିଆପଣ୍ଡା ଅଞ୍ଚଳରେ ରହୁଥିବା ବସ୍ତି ବାସିନ୍ଦାଙ୍କୁ ଅନ୍ୟତ୍ର ଥଇଥାନ ପାଇଁ ପୁରୀ ତହସିଲଦାର କି ପଦକ୍ଷେପ ନେଇଛନ୍ତି ତାହା ବି ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ପାଣିର ଅବସ୍ଥା କ'ଣ ଆମେ ପିଇଲା ପରେ ଅନୁଭବ କରୁଛୁ, ଏବଂ ପ୍ରଶାସନକୁ ଆପଣଙ୍କ ଦ୍ୱାରା ଅନୁରୋଧ କରୁଛୁ, ସେମାନେ ଆସନ୍ତୁ, ଗୋଟେ ରାତିର ଏଇ ଅଞ୍ଚଳରେ ରୁହନ୍ତୁ, ଅତିଥ୍ୟତ ଆମେ ଦେବୁ, ଏବଂ ସେମାନେ ଅନୁଭବ କରିବେ ଏ ଅଞ୍ଚଳର ପାଣିର ସମସ୍ୟା କ'ଣ। ଆଉ ଏଇ ଅଞ୍ଚଳରେ ରାତିରେ ଯେଉଁ ଧୂଆଁ ଲାଗିଲେ, ଗତ 2 ଦିନ ତଳେ ବର୍ଷା ହେଉଥିଲା, ଏଇ ବର୍ଷା ଦ୍ୱାରା ଏହି ଅଞ୍ଚଳ ଏତେ ଧୂଆଁମୟ ହୋଇଗଲା ଯେ ଆମେ ନିଶ୍ୱାସ ନେବା କଷ୍ଟ ହେଲା, ଏବଂ ଗନ୍ଧରେ ଆମେ ମଧ୍ୟ ରହିପାରିଲୁନି ରୁମ୍ରେ। ବାସ୍ତବ ଅବସ୍ଥା, ଆମର ଫ୍ୟାକ୍ଟ୍ରି ବନ୍ଦ ହେବା ପରଠୁ ବେଶୀ ଆମର ପ୍ରୋବ୍ଲେମ୍ ହେଉଛି, ଘରଦୁଆର ଧୂଆଁମୟ ହୋଇଯାଉଛି। ସାର ଫ୍ୟାକ୍ଟ୍ରିଟା ଯେତେ ଦିନ ଥିଲା ଆମର ଠିକ୍ ଥିଲା, କୌଣସି ଗନ୍ଧ ନଥିଲା, ସେମାନେ ୟୁଜ୍ କରୁଥିଲେ ଜିନିଷଟା, ସେଇଟା ତ ବନ୍ଦ ହେଲେ ଅଟୋମେଟିକ୍ ସବୁ ଜମିଲା, ଜମିଲା କ'ଣ ଗନ୍ଧ ହେଲା, ବର୍ଷା ହେଲା କ'ଣ ଗନ୍ଧ ହେଉଛି, ତାପରେ ଧୂଆଁ ହେଉଛି, ପୋକ ହେଉଛି, ଯାହା ଗୋଟେ ଖାଇଲା ବେଳକୁ ମାନେ ଘରଦୁଆର ବନ୍ଦ କରିକି ବାଧ୍ୟ ହୋଇକି ରହିବାକୁ ପଡ଼ୁଛି। ପୁରୀ ସହରରୁ ସଂଗୃହୀତ ବର୍ଜ୍ୟବସ୍ତୁ ବଳିଆପଣ୍ଡାର ଏ ସ୍ଥାନରେ ପକାଯାଉଛି। ଏଠାରୁ ବର୍ଜ୍ୟବସ୍ତୁ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରକୁ ନିଆଁ ନଯାଇ ସେଥିରେ ନିଆଁ ଲଗାଇ ଦିଆଯାଉଛି। ଏଥିପାଇଁ ସୀମା ଟପୁଛି ଜଳ ଓ ବାୟୁ ପ୍ରଦୂଷଣ, ସ୍ଥାନୀୟ ଲୋକେ ବିଭିନ୍ନ ରୋଗରେ ପଡ଼ୁଛନ୍ତି। ସଠିକ୍ ବର୍ଜ୍ୟବସ୍ତୁ ପରିଚାଳନା ଓ ଆବଶ୍ୟକ ଡ୍ରେନେଜ୍ ବ୍ୟବସ୍ଥା କରିବା ଦାବିରେ ଏନ୍ଜିଟିଙ୍କ ଦ୍ୱାରସ୍ଥ ହୋଇଥିଲେ ଆବେଦନକାରୀ ଚିନ୍ମୟ ଦାସ। ମାମଲାର ଶୁଣାଣି କରି ଅଞ୍ଚଳରେ ରହୁଥିବା ପ୍ରାୟ 4000 ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ପଦକ୍ଷେପ ନେବାକୁ ଏନ୍ଜିଟି ନିର୍ଦ୍ଦେଶ ଦେଇଥିଲେ। ଭୁବନେଶ୍ୱର ସ୍ଥିତ କେନ୍ଦ୍ରୀୟ ଭୂତଳ ଜଳ ବୋର୍ଡକୁ ଏଠାକାର ଜଳ ପରୀକ୍ଷା କରି ରିପୋର୍ଟ ଦେବାକୁ କୁହାଯାଇଥିଲା। ବଳିଆପଣ୍ଡା ଅଞ୍ଚଳର 29 ସ୍ଥାନରୁ ଭୂତଳ ଜଳ ନମୁନା ପରୀକ୍ଷା କରିବା ପରେ ଏଠାକାର ପାଣିକୁ ପାନୀୟ ଭାବେ ବ୍ୟବହାର କଲେ ବିଭିନ୍ନ ରୋଗ ବ୍ୟାପିବାର ଆଶଙ୍କା ଥିବା ଚେତାଇ ଦିଆଯାଇଥିଲା। ଏବେ ଏଠାକାର ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରିବାକୁ ପ୍ରଶାସନ ଅଣ୍ଟା ଭିଡ଼ିଛି, କିନ୍ତୁ ପ୍ରଥମେ ଥଇଥାନ କରିବାକୁ ଦାବି କରୁଛନ୍ତି ବସ୍ତି ବାସିନ୍ଦା। ଲୋକଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟାର ସମାଧାନ ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ବସ୍ତି ଏଇନେ ବର୍ତ୍ତମାନ ଆବଶ୍ୟକତା କିଛି ନାହିଁ, ଯେହେତୁ ଦେଖନ୍ତୁ ବସ୍ତି ଲୋକ ସେମାନେ ଏଠି ଆସୁଛନ୍ତି ଏକମାତ୍ର ପେଟ ଦାୟରେ, ଯେହେତୁ ସରକାର ଆମକୁ କାମ ଦେଇପାରୁନାହାନ୍ତି, ସେମାନେ ଏଠି 2 ପଇସା ରୋଜଗାର କରି ବସ୍ତିରେ ଘର କରିକି ରହୁଛନ୍ତି। ଯେତେବେଳେ ସେମିତି ଯଦି ଦରକାର ହେବ ତାହେଲେ ବସ୍ତିକୁ ଥଇଥାନ କରିକିରି ଖାଲି କରିପାରିବେ, ସେଇଟା ବଡ଼ ମ୍ୟାଟର ନୁହଁ। କାରଣ ବର୍ତ୍ତମାନ କିଛି ସେମିତି ଅସୁବିଧା ହେଉନି, ବସ୍ତି ରହିବା ଦ୍ୱାରା କିଛି ଅସୁବିଧା ହେବାର ନାହିଁ, କିନ୍ତୁ ଏଇ ଯେଉଁ ଡଷ୍ଟବିନ୍ ଏରିଆ କରିଛନ୍ତି, ଏଇ ଡଷ୍ଟବିନ୍ ଏରିଆଟା ଟାଉନ୍ର ଆଉଟସାଇଡ଼୍ରେ କରିବା ଦରକାର। ୱେଷ୍ଟ ସେଗ୍ରିଗେସନ୍ର ଗୋଟେ ସେଣ୍ଟର କାମ ଚାଲିଛି, ସେଇଟା ବାୟୋମାଇନିଂ ଯେଉଁ ଆମେ କହୁଛୁ, କି ଯାହାଦ୍ୱାରା ଆମର ୱେଷ୍ଟକୁ, ଲେଗେସି ୱେଷ୍ଟକୁ ଫାର୍ଷ୍ଟ ସେଗ୍ରିଗେଟ୍ କରାହେଉଛି, ତା ଦେହରୁ ଗୁଡ଼ ଅର୍ଥ ଏବଂ
ମଜା ମନେ ପଡ଼ୁଛି ତାକୁ ଆର୍ ଏଫ୍ ଡି କୁହନ୍ତି, ଯେଉଁ ମେଟେରିଆଲ୍ ଗୁଡ଼ିକ ଆପଣଙ୍କର ଫର୍ନେସ୍କୁ ଯିବ, ତ ସେ କାର୍ଯ୍ୟରେ ପୁରୀ ମ୍ୟୁନିସିପାଲିଟି ବି ତା ଦେହରେ ଅନ୍ତର୍ଭୁକ୍ତ ଅଛି। ତ ସେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଲେ ଆମର ଆଇ ଥିଙ୍କ୍ ଇସ୍ୟୁଜ୍ ମେଜର୍ଲି ସଲ୍ଭ ହେବ। ଏଣ୍ଡ୍ ତତ୍ ସହିତ ଯାହା ବି ମାନ୍ୟବର ଏନ୍ଜିଟିଙ୍କର ଆଦେଶ ଥିବ ଆମେ ତାକୁ କେମିତି କମ୍ପ୍ଲାଏ କରିବୁ, ଯଦି ଲୋକଙ୍କର ସହଭାଗିତା ଏବଂ ସହଯୋଗରେ ଯଦି ଆମେ ୱେଷ୍ଟ ସେଗ୍ରିଗେଟ୍ କରିପାରିବା। ଆମର ଏମ୍ସିସିର ଗୋଟେ ସୁନ୍ଦର ସିଷ୍ଟମ୍ ଅଛି ଯେଉଁଥିରେ କି ବହୁତ ଗୁଡ଼ିଏ ୱେଷ୍ଟ ଡମ୍ପିଂ ଆଡ଼କୁ ଯିବ ହିଁ ନାହିଁ। ତ ଏଇଟା ଗୋଟେ ନଟ୍ ଓନ୍ଲି ଗୋଟେ ମିଳିତ ପ୍ରୟାସର ଆବଶ୍ୟକତା ଅଛି, ଆମର ଅର୍ବାନ୍ ଲୋକାଲ୍ ବଡ଼ି, ଆମର ସ୍ୱଚ୍ଛ ସାଥୀ, ଆମର ଜନତାଙ୍କର ଗୋଟେ ମୁଖ୍ୟ ଭୂମିକା ଅଛି। ତ ଆମେ ସମସ୍ତେ ମିଳିତ ଭାବରେ ଡେଫିନେଟ୍ଲି ଏ ଦିଗରେ କାର୍ଯ୍ୟ। ତେବେ ପ୍ରଶ୍ନ ହେଲା, କେତେ ଦୂର ଏନ୍ଜିଟିଙ୍କ ନିର୍ଦ୍ଦେଶ ପାଳନ କରିବ ପୁରୀ ପୌରପାଳିକା? ଦୀର୍ଘ ବର୍ଷର ଅଳିଆ ପାହାଡ଼କୁ କେତେ ଶୀଘ୍ର ହଟାଯିବ ତାହା ବଡ଼ ଚ୍ୟାଲେଞ୍ଜ। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନ ଭୋଇ, ଗଣେଶ ଦାସ, ବିକ୍ରମ ପରିଡ଼ାଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।